आगमन को गोटे देवता साक्षात दर्शन माना जाए। पृथ्वी रे नूतन ऊर्जार संचार माना जाए। नुआ सकाळर आरंभ माना जाए। से सूर्य देवतार आस्था रखुवा जड़े राजा ओडिशा रे एमिति एक भव्य सूर्य मंदिर निर्माण कर देइतिले जहाँ बिल्कुल सूर्यदेव काल्पनिक रथर आकार परिका। जो रथ को सूर्यदेव सात रंग परी सातटी घोड़ा टाणी थांते, जोठारे समय चक्रर 24 घंटा परी 24टी चक लगा जाइछि। जो चक सूर्यकिरण साहाय्य घंटा घंटार समय दर्शाई थाए। जोठारे दिने 52 टन भारी चुंबकीय पथर साहाय्य सूर्यदेव भव्य मूर्ति शून्य रे भास्यमान हो पारिथिला। से भव्य मंदिर को केमिति निर्माण करा जाइथिला, काहींकि सेठारे आज पर्यंत पूजा हो नाही एवं किए से 52 टन भारी चुंबकीय पत्थर को सेठारु काढ़ी नहीं गले, जानिबा आजिर ई वीडियो रे। এই মন্দিরটি গড়ি উঠিଥିଲା প্রাচী নদী ও বঙ্গোপসাগরর সঙ্গম স্থଳରେ। সেই যুগରେ ଏହା ଏକ ପତାଶୟୀ ବନ୍ଦର ଥିଲା। ଏହାର ନାମ କଣଗର। କୋଣାର୍କ ମନ୍ଦିର କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ତୋଳା ଯାଇଥିଲା। ଗର୍ଭଗୃହଯୁକ୍ତ ମୁଖ୍ୟ ମନ୍ଦିରଟି ପ୍ରାୟ 229 ଫୁଟ ଉଚ୍ଚ ଏବଂ ମୁଖଶାଳା 128 ଫୁଟ ଉଚ୍ଚ ଏବଂ ପୁରା ପରିସର 857 ଫିଟ ଲମ୍ବା ଏବଂ 540 ଫୁଟ ଚଉଡ଼ା। ପିରାମିଡ ଆକାରର ଏହି ମନ୍ଦିରର ଛାତ ପାଖାପାଖି 30 ମିଟର ଉଚ୍ଚ। ସ୍ଥାନୀୟ ଲୋକ ଓ ପଥ ପ୍ରଦର୍ଶକଙ୍କ କହିବା ଅନୁସାରେ କୋଣାର୍କ ମନ୍ଦିରରେ ଲାଗିଥିବା ପ୍ରତି 2ଟି ପଥର ମଧ୍ୟରେ ଗୋଟିଏ ଲେଖାଏଁ ଲୁହାର ପ୍ଲେଟ୍ ଲଗାଯାଇଥିଲା, ଯାହା ଆଜି ବି ଦେଖିବାକୁ ମିଳେ। ଦେଉଳକୁ ଲୁହାର ବିମ୍ ଦେଇ ମଜବୁତ କରାଯାଇଥିଲା। ଦଧିନତି ବା ମନ୍ଦିର ଚୂଡ଼ାରେ 52 ମେଟ୍ରିକ ଟନ୍ର ଏକ ବିଶାଳ ଚୁମ୍ବକ ଖଞ୍ଜା ଯାଇଥିଲା। ସେହି ଚୁମ୍ବକ କାରଣରୁ ଦେଉଳଟି ସମୁଦ୍ର କଳର ପ୍ରତିକୂଳତାରେ ପ୍ରଭାବିତ ନ ହୋଇ ମଜବୁତ ହୋଇ ଠିଆ ହୋଇପାରିଥିଲା। ସୂର୍ଯ୍ୟଦେବଙ୍କ ଭବ୍ୟ ପ୍ରତିମା ଯାହା ଅଷ୍ଟଧାତୁରେ ନିର୍ମିତ ହୋଇଥିଲା, ତାହା କୌଣସି ସିଂହାସନରେ ବସି ନଥିଲା। ଖଞ୍ଜା ଯାଇଥିବା ଅନେକ ଚୁମ୍ବକର ଶକ୍ତି ବଳରେ ଏହା ଶୂନ୍ୟରେ ଭାସ୍ୟମାନ ହୋଇପାରିଥିଲା। ଏହି ମନ୍ଦିରକୁ ଏମିତି ଭାବରେ ନିର୍ମାଣ କରାଯାଇଥିଲା ଯେପରି ସୂର୍ଯ୍ୟଦେବଙ୍କ ପ୍ରଥମ କିରଣ ନାଟ ମନ୍ଦିର ଦେଇ ଗର୍ଭଗୃହସ୍ଥ ମୁଖ୍ୟ ପ୍ରତିମାଙ୍କ ନାଭିରେ ସଂଯୁକ୍ତ ଗୋଟିଏ ହୀରାରେ ପ୍ରତିଫଳିତ ହେଉଥିଲା। ଏହା ସକାଳୁ ସକାଳୁ ଅଳ୍ପ କେଇ ମିନିଟ୍ ପାଇଁ ଦେଖିବାକୁ ମିଳୁଥିଲା। କିଛି ଇତିହାସକାରଙ୍କ ଅନୁସାରେ ବଙ୍ଗାଲର ସୁଲତାନ ସୁଲେମାନ ଖାନ କରାନି 250 ବର୍ଷ ପରେ ମାନେ 1508ରେ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ ଏବଂ ସେ ଓଡ଼ିଶାର ଅନେକ ମନ୍ଦିର ସହିତ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ମଧ୍ୟ କ୍ଷତି ପହଞ୍ଚାଇଥିଲେ। ସୁଲେମାନ ଖାନ କରାନି ସେନା ଅଧ୍ୟକ୍ଷ ରୁଦ୍ରନାରାୟଣ, ଯିଏକି କଳାପାହାଡ଼ ନାମରେ କୁଖ୍ୟାତ ଥିଲେ। ସେ ଏକମାତ୍ର ଏମିତି ଆକ୍ରମଣକାରୀ ଥିଲେ ଯିଏକି କୋଣାର୍କ ମନ୍ଦିରରେ ଲାଗିଥିବା ସେହି 52 ମେଟ୍ରିକ ଟନ୍ ଚୁମ୍ବକୀୟ ପଥରକୁ ଏକା ଭାଙ୍ଗିଥିଲେ। ସେହି 52 ମେଟ୍ରିକ ଟନ୍ ଚୁମ୍ବକୀୟ ପଥର ଖଣ୍ଡିତ ହେବା କାରଣରୁ ମୁଖ୍ୟ ମନ୍ଦିରର କାନ୍ଥ ମଧ୍ୟ ଭୁଷୁଡ଼ି ପଡ଼ିଲା, କାହିଁକିନା ସେହି ଚୁମ୍ବକୀୟ ପଥର ଏକ କେନ୍ଦ୍ରଶିଳାର କାର୍ଯ୍ୟ ବହନ କରୁଥିଲା, ଯେଉଁଥିପାଇଁ ମୁଖ୍ୟ ମନ୍ଦିରର ସମସ୍ତ ପଥର ସନ୍ତୁଳନରେ ଥିଲା। ପରନ୍ତୁ କିଛି ବର୍ଷ ପରେ ସେହି ଭଙ୍ଗା ଚୁମ୍ବକକୁ ପୁଣି ଥରେ ମନ୍ଦିର ଚୂଳିରେ ଖଞ୍ଜା ଯାଇଥିଲା, କିନ୍ତୁ ସେହି ଚୁମ୍ବକୀୟ ପଥର ଅଧା ଭାଙ୍ଗି ଯାଇଥିବା ହେତୁ କୋଣାର୍କ ସମୁଦ୍ର ଦେଇ ଯାଉଥିବା ଜାହାଜ ରହସ୍ୟମୟ ଭାବରେ ବୁଡ଼ିବାକୁ ଲାଗିଲା। କୁହାଯାଏ କି ପର୍ତ୍ତୁଗାଲୀଙ୍କ ବେପାରୀ ଜାହାଜ ସେହି ମନ୍ଦିର ପାଖ ଦେଇ ଯାଉଥିବା ସମୟରେ ସେହି ଚୁମ୍ବକୀୟ ପଥରର ପ୍ରଭାବରୁ ଜାହାଜର ଦିଶାସୂଚକ ଯନ୍ତ୍ର ଠିକ୍ସେ କାମ କରୁନଥିଲା ଏବଂ ଜାହାଜ ଭୁଲ ଦିଗକୁ ଚାଲି ଯାଉଥିଲା ଏବଂ ସମୁଦ୍ରରେ ବୁଡ଼ି ଯାଉଥିଲା, ଯେଉଁଥିପାଇଁ ପର୍ତ୍ତୁଗାଲୀର ବେପାରୀମାନେ ଏହି ମନ୍ଦିରକୁ ବ୍ଲାକ୍ ପଗୋଡ଼ା ବୋଲି କହୁଥିଲେ, କାରଣ ଦୂରରୁ ଦେଖିଲେ କୋଣାର୍କ ମନ୍ଦିର କଳା ଦିଶିଥାଏ। ଯେତେବେଳେ ସେହି ରହସ୍ୟମୟ ଚୁମ୍ବକ ବିଷୟରେ ପର୍ତ୍ତୁଗାଲୀମାନେ ଜାଣିପାରିଲେ, ସେତେବେଳେ ସେମାନେ ସେହି ଚୁମ୍ବକକୁ ସେଠାରୁ କାଢ଼ି ନେଲେ। ସେହି ଚୁମ୍ବକୀୟ ପଥରକୁ ସେଠାରୁ ପୁଣି ଥରେ କାଢ଼ିବା ପରେ ମୁଖ୍ୟ ମନ୍ଦିର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ଏବଂ ସେହି ଚୁମ୍ବକୀୟ ପଥରକୁ ପର୍ତ୍ତୁଗାଲୀର ବେପାରୀମାନେ ନିଜ ସହିତ ନେଇଯାଇଥିଲେ। ଓଡ଼ିଶାର ଇତିହାସ ଅନୁସାରେ କଳିଙ୍ଗ ମାନେ ଆଜିର ଓଡ଼ିଶା ମୁସଲିମ ଶାସନର ଅଧୀନ ହୋଇଯାଇଥିଲା, ଯେଉଁଥିପାଇଁ ପୁରୀର ପଣ୍ଡିତମାନେ ସୂର୍ଯ୍ୟଦେବଙ୍କ ଭବ୍ୟ ପ୍ରତିମାକୁ ସୁରକ୍ଷିତ ରଖିବା ପାଇଁ ପୁରୀକୁ ନେଇଯାଇଥିଲେ ଏବଂ ସେହି ମନ୍ଦିରକୁ ଲୁଟେରାମାନଙ୍କ ଠାରୁ ସୁରକ୍ଷିତ ରଖିବା ପାଇଁ ବାଲିରେ ପୋତି ଦିଆଗଲା। କିନ୍ତୁ ଯେଉଁ ମନ୍ଦିରକୁ ଭାଙ୍ଗିବାର ଇତିହାସ ପର୍ତ୍ତୁଗାଲୀଙ୍କ ସହିତ ଯୋଡ଼ିଥିଲା, ସେହି ମନ୍ଦିରକୁ ପୁଣି ଥରେ ଜୀବିତ କରିବାର ଇତିହାସ ଇଂରେଜମାନଙ୍କ ସହିତ ଯୋଡ଼ିଲା। 1900 ମସିହାରେ ଲର୍ଡ କର୍ଜନ ଓଡ଼ିଶାକୁ ବେପାର କରିବା ଲୋଭରେ ଆସିଥିଲେ ଏବଂ କେଜାଣି କେମିତି ସେ 300 ବର୍ଷ ଧରି ବାଲିରେ ପୋତି ହୋଇଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ମଧ୍ୟ ଖୋଜି ବାହାର କଲେ। ବ୍ରିଟିଶ ଆର୍କିଓଲୋଜିଷ୍ଟ ମାନେ ସେହି ମନ୍ଦିରକୁ ବାଲିରୁ ବାହାର କଲେ, ତାକୁ ମରାମତି କରାଗଲା ଏବଂ ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ କି ବାଲିରେ ପୋତି ହୋଇଥିବା ମନ୍ଦିରର ଉଚ୍ଚତା 229 ଫୁଟ। ଇଂରେଜମାନେ ସେହି ମନ୍ଦିରକୁ ବାଲିରୁ ବାହାର କ'ଣ କଲେ, ଶହ ଶହ ବର୍ଷର ଇତିହାସ ମଧ୍ୟ ଜୀବିତ ହେବାକୁ ଲାଗିଲା। ସେହି ଇତିହାସ ଯେଉଁଥିରେ ଭଗବାନ ସୂର୍ଯ୍ୟଦେବଙ୍କ ଗର୍ଭଗୃହ ଦିଶିଥାଏ, ସେହି ଇତିହାସ ଯାହାକୁ ଦେଖିଲେ ଏମିତି ଲାଗେ କି ପଥରମାନଙ୍କ ଭାଷା ମଣିଷମାନଙ୍କ ଭାଷାଠୁ ଆଗକୁ ବଢ଼ିଯାଇଛି।
आज पर्यंत केही भी यह जानिपारि नाहांती कि पत्थरर 5टी लेयर तैयारी होइथिबा एही मंदिर रे जुड़ कहीं दिशि न थाए। एही मंदिरटी तैयारी हेबा इतिहास रे गोटिए बड़ घटना थिला। आउ एही मंदिरटी निज निर्माण नहीं आज पर्यंत एमिति एमिति घटनावली को देखि आसीछि जहाँ इतिहास पृष्ठा को बदली दे पारिछि। कौन आप जानती पुरीर श्री जगन्नाथ मंदिर में लगी विशाल अरुण स्तंभ प्रथमे कोणार्क सूर्य मंदिर में अवस्थित थिला, जहां सेठारु नहीं पुरीर श्री जगन्नाथ मंदिर में स्थापित करा जायछि एवं एहा पछरे मध्य गोटिए कहानी लुचि रहिछि।